ତ ଚାଲନ୍ତୁ, ଆଜି ଆମେ ବନେଇବା ଚାଉଳ ବଡ଼ା, ଯେଉଁଟାକି ବହୁତ ହି ବେଶୀ ଉପରୁ କ୍ରିସ୍ପି ଆଉ ଭିତରୁ ନରମ ଆଉ ଜାଲେଦାର ମଧ୍ୟ। ତ ସବୁଠୁ ପ୍ରଥମେ ଆପଣ କ'ଣ କରିବେ ନା, ଯେଉଁଦିନ ଆପଣଙ୍କୁ ଚାଉଳ ବଡ଼ା ବନେଇବାର ଅଛି, ତା ପୂର୍ବ ଦିନ ରାତିରୁ ଭିଜେଇ ରଖିଥିବା ଚାଉଳ ଆଉ ବିରିକୁ ଭଲ ଭାବରେ ଧୋଇଦେବା। ତାପରେ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ବିଲକୁଲ ଚିକଣ କରିକି ପିଶିକି ତାକୁ ଢାଙ୍କା ଲଗାଇ ରଖିଦେବା। ତା ପରଦିନ ସକାଳେ ଉଠି ତାକୁ ସବୁଠୁ ପ୍ରଥମେ ହେଉଛି ଆମେ ତେନ୍ତୁଳି ପାଣି ବନେଇବା ପାଇଁ ତେନ୍ତୁଳିରେ ମୁଁ ଏଠି ଗରମ ପାଣି ଦେଇଦେଇଛି। ତାପରେ ଏଠି ଯେଉଁ ଯେଉଁ ବିରି ଆଉ ଚାଉଳକୁ ମୁଁ ବାଟି ନେଇଥିଲି, ତାକୁ ଭଲ ଭାବରେ ଆପଣଙ୍କୁ ହାତରେ ଏମିତି ଗୋଳେଇବାର ଅଛି। ଯେତେ ବେଶୀ ଆପଣ ୟାକୁ ଭଲ ଭାବରେ ଫେଣ୍ଟିବେ ବା ଗୋଳେଇବେ, ସେତେ ବେଶୀ ଏଇଟା ସଫ୍ଟ ଆଉ ସେତେ ବଡ଼ ଭାବରେ ଫୁଲିବ। ଯେମିତି ଆପଣ ବିରି ବଡ଼ି ଦିଅନ୍ତି, ବିଲକୁଲ ଏକ୍ଜାକ୍ଟ ସେମିତି। ଆଉ କିଛି ବି ଏଥିରେ ଝିଞ୍ଝଟ ନାହିଁ। ୟାକୁ ସିମ୍ପଲ୍ ଏଥିରେ ବାସ୍ ଲୁଣ ଦେବାର ଅଛି। ହାଲକା ଲୁଣ ଦେଇ ସାରିଲା ପରେ କଢ଼େଇର ତେଲ ଦେବେ। ତାପରେ ତେଲକୁ ନା ବିଲକୁଲ ବହୁତ ବେଶୀ ହାଇ ଫ୍ଲେମ୍ରେ ୟାକୁ ଗରମ କରିବାର ନାହିଁ। ଆପଣଙ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ୟାକୁ ରଖିକି ଚାଉଳ ବଡ଼ା ଗୁଡ଼ିକୁ ଗୋଟେ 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 କରିକି ଥୋଇଦେବେ। ୟା ଉପରେ ଛୋଟ ଛୋଟ କରିବେ। ଯେତେ ଛୋଟ ଛୋଟ କରିବେ, ଇଏ ଧୀରେ ଧୀରେ ଫୁଲିଯିବ। ତାକୁ ଛୋଟ ଛୋଟ କରିକି ହିଁ ଦେବାର ଅଛି। ଆଉ ଏଠି ମୁଁ ଯେହେତୁ କମ୍ ତେଲ ନେଇଥିଲି, ସେଥିପାଇଁ ମୋତେ ଟିକେ ଅଧିକ କଷ୍ଟ କରିବା ପାଇଁ ପଡ଼ୁ। ଯଦି ଆପଣ ଟିକେ ବେଶୀ କଢ଼ାଟା ଟିକେ ଗହିରା ନେବେ, ଟିକେ କମ୍, ତାହେଲେ କମ୍ ତେଲରେ ବି ହେଇଯିବ। ୟା ଫିର୍ ବେଶୀ ତେଲ ନେବେ ତ ବୁଡ଼ିକି ରହିବ, ତ ଏତେ ପ୍ରୋବ୍ଲେମ୍ ହେବନି। ମୋର ଟିକେ ଜଡ଼ି ଯାଉଛି, କାହିଁକିନା ଉପରେ ତେଲଟା ବୁଡ଼ିଲାନି ସେଇଥିପାଇଁ। ତ ଯାହା ବି ହଉ, ଏଇଟା ମୁଁ ପ୍ରଥମ ଥର ଭାଜି ନେଇଥିଲି। ୟାକୁ ବେଶୀ ବି ଭାଜିବାର ନାହିଁ, ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିକି ଆମେ ୟାକୁ କାଢ଼ିଦେବା। ତାପରେ ସେକେଣ୍ଡ ଥର ଯେତେବେଳେ ମୁଁ ଭାଜିଥିଲି, ସେଥିରେ କିଛି ଦେଇ ଦେଇଥିଲି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ହାଲକା ହାଲକା କଟ୍ ଲଗାଇଦେବେ, କାହିଁକିନା ସେଇଟା ନ ଫୁଟୁ। ତାପରେ କଞ୍ଚା ଲଙ୍କାଟା ଫ୍ରାଏ ହେଇଗଲେ ୟାକୁ ଯେତେବେଳେ ଖାଇବେ, ସାଙ୍ଗରେ ଖାଇଲେ ବହୁତ ହି ବେଶୀ ଟେଷ୍ଟି ଲାଗେ। ତ ତାପରେ ମୁଁ ଏଠୁ ଆସିଯାଇଥିଲି ତେନ୍ତୁଳି ପାଣି ବନେଇବା ପାଇଁ। ତେନ୍ତୁଳିରେ ଯେତିକି ଖୋକା ଥିଲା, ତାକୁ କାଢ଼ି ଦେଇଥିଲି। ତାପରେ ସେଥିରେ ଦେଇ ଦେଇଥିଲି ସ୍ୱାଦ ଅନୁସାରେ ଲୁଣ, ଟିକେ ଧଣିଆ ପତ୍ର। ଆଉ ତାପରେ ଏଠି ତଡ଼କା ଲଗାଇବା ପାଇଁ ସେଥିରେ ଗୋଟେ ଛୁଙ୍କ ଦେବା। ଛୁଙ୍କରେ ମୁଁ ଏଠି ସୋରିଷ ତେଲ ନେଇ ନେଇଥିଲି କମ୍ କି। ତାପରେ ଟିକେ ଏଠି ରାଇ, ରାଇ ଉପରେ ତୁମେ ଦେଇଦେବ ଏଠି ଭୁସୁଙ୍ଗା ପତ୍ର। ଭୁସୁଙ୍ଗା ପତ୍ର ଟିକେ ଭାଜିଯିବା ପରେ ସେଇ ତାଟିଆଟା ଆଣିକି ତା ଉପରେ ଏମିତି ଘାଣ୍ଟି ଦେବେ। ଯେମିତି ମୁଁ କରୁଛି, ସେମିତି କରିବେ। ଆଉ ଯଦି ଆପଣଙ୍କୁ ବେଶୀ ଟିକେ ଚଟପଟା ପସନ୍ଦ, ତାହେଲେ ଏଠି ଆପଣ ତେନ୍ତୁଳି ପାଣି ଉପରେ ତଡ଼କା ଲଗାଇ ସାରିବା ପରେ ଏଥିରେ ଟିକେ ଲେମ୍ବୁ ବି ଦେଇପାରିବେ। ମୁଁ ଲେମ୍ବୁ ଏଠି ଦେଇନଥିଲି, ଯେହେତୁ ତେନ୍ତୁଳି ଅଲରେଡ଼ି ବହୁତ ଖଟା, ତ ଏଠି ଲେମ୍ବୁ ଦେଇନଥିଲି। ବାସ୍ ସେମିତି ୟା ଉପରେ ଖାଲି ତଡ଼କା ଲଗାଇ ଦେଇଥିଲି। ୟା ପରେ ଏମିତି ଢାଳିକି ୟାକୁ ଟିକେ ଗୋଳେଇ ଦେବେ। ତ ଏଠି ଆମର ତେନ୍ତୁଳି ପାଣି ବି ରେଡ଼ି ହେଇଗଲା। ତ ଏମିତି ଭିଡ଼ିଓ ପାଇଁ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ମୋ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ଚାଉଳ ବଡ଼ା କେତେ ସୁନ୍ଦର ହେଇଛି। ଏମିତି ସୁନ୍ଦର ସୁନ୍ଦର ରେସିପି ପାଇଁ ମୋତେ କମେଣ୍ଟ ନିହାତି କରିଥିବେ। ଆଉ ଆପଣ ମୋତେ କେଉଁଠୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।